ଓଡ଼ିଶା ନୟାଗଡ଼ ଜିଲ୍ଲା ଓଡ଼ୁଗାଁ ଅଞ୍ଚଳର ନାବାଳକ ଫସିବା ଖବର ପ୍ରକାଶ ପାଇବା ପରେ ଚାଇଲ୍ଡଲାଇନ୍ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଚାଇଲ୍ଡଲାଇନ୍ ସଦସ୍ୟ ଚନ୍ଦ୍ରଶେଖର ବେହେରା ଏବଂ ଓଡ଼ଙ୍ଗା ପୁଲିସ ଗୌଡ଼ପୁର ପଞ୍ଚାୟତ ଗୁଆନ୍ଦ ଗ୍ରାମର ପାଣୁଆ ସାହିରେ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିଛନ୍ତି। ନାବାଳକ ଉକ୍ତ ଗ୍ରାମର କୈଳାସ ନାୟକଙ୍କର ଘରେ ଆଶ୍ରୟ ନେଇଥିଲା। ଛତିଶଗଡ଼ର ଟୋଲା ଅଞ୍ଚଳର ହଟ୍କା ଗ୍ରାମର ରାମଲାଲ ଏବଂ କଲେଶ୍ରୀଙ୍କ ପୁଅ ବୀରବଲ ଓରଫ ବୀରୁ କିଛି ସାଙ୍ଗସାଥୀଙ୍କ ସହିତ ଭଦ୍ରକ ଜିଲ୍ଲାକୁ କାମ କରିବାକୁ ଆସିଥିଲେ। ତେବେ କରୋନା ପାଇଁ କାମ ନ ମିଳିବାରୁ ତାଙ୍କ ସାଙ୍ଗସାଥୀମାନେ ତାଙ୍କୁ ହଜାରେ ଟଙ୍କା ଦେଇ ବିଦା କରିଦେଇଥିଲେ। ଭଦ୍ରକରୁ କୌଣସି ଉପାୟରେ ନାବାଳକଟି ଆସି ଓଡ଼ଗାଁର ଗୁଆନ୍ଦ ଗ୍ରାମରେ ପାଞ୍ଚ ଦିନ ତଳେ ପହଞ୍ଚିଥିଲା। ତେବେ ଆଜି ନାବାଳକ ଉଦ୍ଧାର ହୋଇଥିବା ବେଳେ ତାକୁ ଶିଶୁମଙ୍ଗଳ ସମିତିରେ ହାଜର କରାଯାଇଛି। ସେଠାରୁ ନାବାଳକକୁ ଶିଶୁଗୃହକୁ ପଠାଇ ଦିଆଯାଇଛି। ତା ପରିବାର ସହିତ ଯୋଗାଯୋଗ ହେବା ପରେ ନାବାଳକକୁ ଛତିଶଗଡ଼ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।